ବନ୍ୟା ଛାଡ଼ୁଛି, ହେଲେ ଛାଡ଼ିନି ଦୁର୍ଦ୍ଦଶା। ଏବେ ବି ହଜାର ହଜାର ଲୋକ ପାଣି ଘେରରେ। କିଛି ସ୍ଥାନରେ ଉଜୁଡ଼ି ଯାଇଥିବା ସଂସାରକୁ ସଜାଡ଼ିବାରେ ବ୍ୟସ୍ତ ଲୋକେ। ପୁରୀ ଜିଲ୍ଲା କୋଣାସ ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ। ଦୟାନଦୀର ମାଟିପଡ଼ାଠାରେ 200 ଫୁଟର ଖାଇ, ଫଳରେ ଗଡ଼ବଡ଼ପୁର ପଞ୍ଚାୟତର ଗଡ଼ବଡ଼ପୁର, ବେହେଣ୍ଟା, ବୀରକେଶ୍ୱରପୁର, ବାଦଲପୁର, ବାରଦା, ଜୋରକଣି ସହ 30ଟି ଗାଁରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। 3 ଦିନ ହେଲା ରୋଷେଇ ବନ୍ଦ, ଭୋକ ଉପାସରେ ଶତାଧିକ ବିପନ୍ନ। ସେହିପରି ପିପିଲିରେ ବି ଅଣ୍ଟାଏ ପାଣିରେ ପିତୁଛି ଗାଁ ଲୋକଙ୍କ ଜୀବନ। ଭାରତୀପୁର ପଞ୍ଚାୟତ ଜମ୍ବିଲ ଗାଁରେ ଦୟାନଦୀର ବନ୍ୟା ଜଳ ପଶି କଚ୍ଚା ଘର ଭାଙ୍ଗିଗଲାଣି। ପାଣି ଆସୁଛି ଆଉ ଏହି ପ୍ରକାର ଆମେ ସବୁ ପିଲା ଛୁଆ ଛାଡ଼ିକିରି ଆମେ ପଳେଇ ଯାଉଛୁ। ଗୋରୁ ଗାଈ ଆଗେ ହଠାତ୍ ଗୁହାଳ ବୁଡ଼ି ଯାଉଛି, ତାକୁ ଆଗେ ଆମେ ନେଇକି ବାହାରକୁ ପଳାଉଛୁ। ଆଉ ସରକାର କହୁଛନ୍ତି ସବୁ ସବୁ ଡଙ୍ଗା ମଙ୍ଗା ସବୁ ଆସିବ, କିଛି ବି ଆସିପାରୁ ନାହିଁ। ତା 10 ମିନିଟ୍ ଆଗରୁ ପ୍ରଶାସନ ଉପସ୍ଥିତ ଥିଲେ, ତା 10 ମିନିଟ୍ ପରେ ସେଠି ଘାଇ କେମିତି ଭାଗିଲା? ଆମେ ସରକାରଙ୍କୁ ଏଇ କଥା ପଚାରିବାକୁ ଚାହୁଁଛୁ ଯେ ଆପଣ ଚାକିରି ଦେଇଛନ୍ତି ଚାକିରିଆଙ୍କୁ, କିନ୍ତୁ ପ୍ରଶାସନକୁ ଯଦି ଇଏ ନ କରିପାରିବେ, ଯଦି ବନ୍ଧବାଡ଼ ନ ଜଗିପାରିବେ, ତାଙ୍କୁ କାହିଁକି ଚାକିରି ଦିଆଯାଇଛି? ସେପଟେ 4 ଦିନର ବନ୍ୟା ବିପାତ ପରେ ଯାଜପୁରର କିଛି ଜାଗାରେ ପାଣି ଛାଡ଼ିଛି। ଏବେ ନିଜ ଭିଟାମାଟିକୁ ଫେରି ନିଜ ଉଜୁଡ଼ା ସଂସାରକୁ ସଜାଡ଼ିବାକୁ ଅଣ୍ଟା ସଳଖିଛନ୍ତି ଲୋକେ। ଘରୁ କାଦୁଅକୁ ସଫା କରିବା ସହ ପୁରା ପରିବାର ଲାଗି ପଡ଼ିଛନ୍ତି କାମରେ। ସେପଟେ ଏବେ ବି ଧର୍ମଶାଳାରେ ବନ୍ୟା ପାଣି ଘେରରେ ଶତାଧିକ ଲୋକ ରହିଛନ୍ତି। ବାହାରେ ଆମେ 4 ଦିନ ହେଲା ରହୁଛୁ। କ'ଣ ସେଠି ଖାଉଛେ ସବୁ? କ'ଣ ଖାଇମୁ? ରୋଷେଇ ଜାଳ ତ ସବୁ ଭାସିଗଲା, ଆଉ ସବୁ ତ ବନ୍ଦ ରୋଷେଇବାସ। ଏଇ ଜଳଖିଆ ଚୁଡ଼ା ମୁଡ଼ା ଏଇଗୁଡ଼ା ଖାଉଛୁ। ଯାହା ବି ହେଲେ ସରକାର ତରଫରୁ କିଛି ତ ସହଯୋଗ ମିଳୁନି, ଆଉ ଯାଇ ଭଙ୍ଗାରୁଜା କରିକି ଫେର ତ ଭାଙ୍ଗି ଫେର ଘର କରିକି ରହିମୁ ଆଉ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର 3 ନମ୍ବର ୱାର୍ଡ ଜଳପତି 4 ଦିନ ହେଲା ପାଣି କ୍ଷୀରରେ ଥିବାବେଳେ ଏଯାଏଁ ପହଞ୍ଚିନି ପ୍ରଶାସନ, ଫଳରେ କଦଳୀ ଭେଳାକୁ ସାହାରା କରି ଜୀବନ ବିତାଉଛନ୍ତି ଲୋକେ। ଦେବେ କ'ଣ? କିଛି ଦେଇନାହାନ୍ତି, ନା ଶୁଖିଲା ଖାଦ୍ୟ ଦେଇଛନ୍ତି, ନା ଚାଉଳ ଦେଇଛନ୍ତି, ନା ଡାଲି ଦେଇଛନ୍ତି, ନା କିଛି ଦେଇଛନ୍ତି। ଆମେ ଚାରିପିଠି ଘର ଚାରିପିଠି ପାଣି ଘର ଭିତରେ ପାଣି ପଶୁଛି, ଆମେ କିଛି ପାଇବୁ? 4-5 ଦିନ ହେଇଗଲାଣି କିଛି ନାହିଁ। ଆମେ କଦଳୀ ଭେଳିବା ଯିବା ଆସିବା କରୁଛୁ, ଡିଙ୍ଗିବାଲା ବି ନେଉନାହାନ୍ତି। ଏଇସବୁ ପରିସ୍ଥିତି ସାର୍। ଆଉ କିଏ ଆପଣ କାହାକୁ ଜଣେଇଥିଲେ ଏ ସମୟରେ? ସାର୍ ଆମ ଗାଁ କାଉନସିଲର୍କୁ ଜଣାଇଥିଲା, କିନ୍ତୁ ସେ ସେହିଭଳି ଭଦ୍ରକରେ ବନ୍ୟା ପାଣିରେ ଉପୁଟୁବୁ ଲୋକେ। ତେନ୍ତୁଳି ଡିହି ଓ ଭୂଇଁବୃତ୍ତି ପଞ୍ଚାୟତର ବନ୍ୟା ସ୍ଥିତି ଗମ୍ଭୀର, ସବୁଆଡ଼େ ଜଳମୟ। ବହଟିହ, ଆମ୍ବୁଲ, ଗରିପୁର, ଧାନଖଣିଆ, ଡିହବିଲ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମୁଖ୍ୟ ରାସ୍ତା ଉପରେ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଲୋକମାନେ ସୋଲୋ ପାଣି ପାଇପକୁ ଭେଳା କରି ବିପଦ ସଂକୁଳ ଅବସ୍ଥାରେ ପାଣିରେ ଯାତାୟତ କରୁଛନ୍ତି। ବନ୍ୟା ପାଣି ଆସି ଆମର ଗୋଟିଏ ପଞ୍ଚାୟତ ତେନ୍ତୁଳି ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ, ଧାନ ଜମି ଘର ଦ୍ୱାର ଗାଈ ବାଛୁରୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିଛି। ତେଣୁକରି ଆମେ ଚାହୁଁଛୁ ସରକାରୀ ସହାୟତା ପାଇଁ କିଛି ଆମେ ଚାହୁଁଛୁ, ସେମାନେ ଯଦି ଆମକୁ ସହାୟତା ରଖିବେ ତାହେଲେ ନିଶ୍ଚିତ ରହିବେ ଗରିବ ଗୁରୁ ଆମେ। କଟକ ଜିଲ୍ଲା ବାଙ୍କିରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବିଲିପଡ଼ା ପଞ୍ଚାୟତ। ବେକେ ପାଣିରେ ପଶି ଟାୟାର ସାହାରାରେ ଯାତାୟତ କରୁଛନ୍ତି ଲୋକେ। ବନ୍ୟା ଆଶ୍ରୟସ୍ଥଳୀ ତାଲା ପଡ଼ିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆପଣ ମାନେ ପ୍ରଥମ କରି ଆସିଲେ ୟା ପୂର୍ବରୁ ସରକାରୀ କୌଣସି କର୍ମଚାରୀ ପଠେଇ ନାହାନ୍ତି? 15 ଦିନ ମିନିମମ 15 ଦିନ ଆମେ ରୋଡ ବ୍ଲକ ହେଲାଣି। ବ୍ଲକ ହେବା ପରେ ଆମେ ଯେଉଁ ଘର ସବୁ କରିଛୁ ସବୁ ପାଣି ଘର ମାନଙ୍କରେ ତାଜା ଉପରେ କ୍ରସ କଲାଣି, ପାଣି ଛାତକୁ ବି ପାଣି ଧରିଲାଣି ଧରିଲାଣି। ବନ୍ୟା ଘର ସରପଞ୍ଚକୁ ବି ମୁଁ ଡାଇରେକ୍ଟ ପଚାରିଲି ଯେ ବନ୍ୟା ଘରଟା ଖୋଲିଲେ ଆମେ ରହିବୁ, ସରପଞ୍ଚ କହିଲା ମୁଁ ଏକଥା କହିପାରିବି। ଆଜ୍ଞା କ'ଣ କହିବୁ, ଆମେ ତ ଅଛୁ ଯେଉଁ ଅବସ୍ଥାରେ ଆପଣ ଦେଖୁଛନ୍ତି, ଏମିତିରେ କେହି କୌଣସି ପ୍ରଶାସନ ଆସିନାହାନ୍ତି କି କୌଣସି ଲୋକ ଆସିନାହାନ୍ତି? ଆପଣଙ୍କୁ ଦେଖିଲା ପରେ ଆମେ ଏଠିକି ଆସିଲୁ ଖାଲି ଆମ ଦୁଃଖ ଜଣାଇବା ପାଇଁକା, କେମିତି ସରକାର ଆମକୁ କିଛି ସାହାଯ୍ୟ କରୁ, ଆମେ କେମିତି ଉପକୃତ ହଉ, କେମିତି ଜଳବନ୍ଦୀରୁ ଉଦ୍ଧାର ହଉ। ବନ୍ୟାରେ ଖୋର୍ଦ୍ଧା ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ଜଳବନ୍ଦୀ। ଖୋର୍ଦ୍ଧାରୁ ବାଙ୍କି ଯାଇଥିବା ମୁଖ୍ୟ ରାସ୍ତା ଉପରେ 4 ଫୁଟର ପାଣି ଚାଲୁଛି, ଫଳରେ ବାଙ୍କିକୁ ଯିବାକୁ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବେଗୁନିଆ ବ୍ଲକ ଭୋଗଡ଼ା ତୁଳସୀପୁର ମଝିରେ ରାସ୍ତା ଉପରେ ରଣ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। କିଛି ସ୍ଥାନରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବା ବେଳେ ଏବେ ବି ଅନେକ ସ୍ଥାନ ଜଳମଗ୍ନ। ପାଣି ଛାଡ଼ୁଥିବା ବେଳେ ଲୋକଙ୍କ ଦୁଃଖ କିନ୍ତୁ ବଢ଼ିଯାଇଛି। କିଏ ନିଜ ଭିଟାମାଟିକୁ ସଜାଡ଼ୁଛି ତ
କିଏ ପାଣି ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।